ରାତି ରାତି 11ଟାରେ ଆସିଲେ ଏଠି ରହିବୁ ସରଦେବୁଡ଼ି ବୁଡ଼ି ଆସିକି 11ଟା ରାତିକି ପୂଜା କରିବୁ। ଆଣିକି ସେଇଠୁ ମୁର୍ଗ ଛାଲ ପକେଇ ଦେଲା କଦମ୍ବ ଗଛ ମୂଳରେ, ସେଇଠୁ କହିଲା ତୁ ଏଇଠି ଶୁଆ। ସିଏ କେତେ ବର୍ଷ, 5 ବର୍ଷ କି 10 ବର୍ଷ ହେଲାଣି ସେ ମଠ ହେଲାଣି, ସମସ୍ତେ ବିଶ୍ୱାସ କରିକି ଠାକୁରଙ୍କୁ ଯାଆନ୍ତି ନା। ଆଉ ଇଏ ବାବାଜୀ ମାନେ ଏମିତି ଅତ୍ୟାଚାର କାମ କରୁଛନ୍ତି ବୋଲି କିଏ ଜାଣିବ? ବାହାର ଲୋକ କ'ଣ କଥା ଜାଣିପାରିବେ? ବାବା ଏତେ ସୁନ୍ଦର ବାବା ଦେଖୁଛନ୍ତି, ଭଲ ମନ୍ଦ ଏଇ କହୁଛନ୍ତି ନାଇଁ ତମେ ତମ ଘରେ ଏତିକି ଅସୁବିଧା ହେଇଛି, ତମେ ଏଠିକି ଆଇଲେ ତମର ସୁବିଧା ହେଇଯିବ, ତମେ 5,000 ଟଙ୍କା ଦିଅ। ସେ କହିଲା ମୋ ପାଖରେ 5,000 ନାହିଁ, ମୁଁ 3,000 ଟଙ୍କା ଦେବି। କହିଲା ଦେବୁ ଯେ ରାତି 11ଟାରେ ପୂଜା ହବ, ଆଉ ତୁ ରାତି 11ଟାରେ ଆସିଲେ ଏଠି ରହିବୁ ସରଦେବୁଡ଼ି ବୁଡ଼ି ଆସିକି 11ଟା ରାତିକି ପୂଜା କରିବୁ। ସେ 3,000 ଟଙ୍କା ନେଇକି ଫଳମୂଳ କ'ଣ ଆଣିବ? ସେ ଭେଷଭୂଷା ଆଣିଲା କୃଷ୍ଣ ଅବତାର ହବ ବୋଲି, ଆଣିକି ସେଇଠୁ ମୁର୍ଗ ଛାଲ ପକେଇ ଦେଲା କଦମ୍ବ ଗଛ ମୂଳରେ, ସେଇଠୁ କହିଲା ତୁ ଏଇଠି ଶୁଆ। ଏଇଗୁଡ଼ା ବାବାଙ୍କର ନୀତି। ହଁ, ଏଇ କଥା ଜାଣିବାରୁ ତ ପ୍ରତିବାଦ କରୁଛୁ। ଏ ଖଣ୍ଡେ ସବୁ କଥା ଆପଣ ଜାଣିଲେ କେମିତି? ଜାଣିଲେ ସେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକ ଆସିଲାରୁ ଥାନାରେ ରିଫର ଦେଲା, ଥାନା ବାଲା ନ ଶୁଣିଲାଠୁ ସେ ଆମମାନଙ୍କୁ ସବୁ ଫେରେଇଲା। ଆଉ ଆଜି ମୋ ଉପରେ ଏଇ ଯୋଜନା ହେଇଛି, ଆଉ ତମମାନଙ୍କ ରୂପେ ଆଜି ଆମେ ଆନ୍ଦୋଳନ କରିବୁ। ନାରୀ ନିର୍ଯାତନା ବନ୍ଦ କର, ଏ ଅପରାଧୀମାନଙ୍କୁ ଗିରଫ କରାଯାଉ। ଆମ ଛୋଟ ଜାତି କି ଭଲ ମନ୍ଦ କହିକି ଆଜି ଏଭଳି ଆଲୋଚନା ଚାଲିଛି। ଆମର ଏତିକି ଦାବି, ସେମାନଙ୍କୁ ଗିରଫ କରାଯାଉ, ଆମ ନ୍ୟାୟ ମିଳୁ, ଏତିକି ହେଲା ଆମର ଦାବି।